আজি পবিত্র কুমার পূর্ণিমা এবং গজলক্ষ্মী পূজা আশ্বিন মাছ পূর্ণিমা তিথি কুমার পূর্ণিমা পালিত হয়ে থাকে ওিশার ঘরে ঘরে ঝিও মানে বেশ আনন্দর সহ পা କୁଆଁରୀ ଝିଅମାନେ ସକାଳୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ତୁଳସୀ ଚୌରାମୂଳରେ ପୂଜା କରନ୍ତି ଏକ କୁଲାରେ ଖଇ ଏବଂ ସାତ ପ୍ରକାରର ଫଳ ନେଇ ଚୌରାମୂଳରେ ବିଧି ସହିତ ପୂଜାର୍ଚ୍ଚନା କରିଥାନ୍ତି ଏହା ସହିତ କୁଆଁରୀ କନ୍ୟାମାନେ ସନ୍ଧ୍ୟାରେ ଆକାଶରେ ଚନ୍ଦ୍ର ଆସିବା ପରେ ପୂଜା କରିଥାନ୍ତି ଅନ୍ୟପଟେ ଆଜି ଗଜଲକ୍ଷ୍ମୀ ପୂଜା ଅବସରରେ

କୁଆଁରୀ ଝିଅମାନେ ସକାଳୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ତୁଳସୀ ଚୌରାମୂଳରେ ପୂଜା କରନ୍ତି ଏକ କୁଲାରେ ଖଇ ଏବଂ ସାତ ପ୍ରକାରର ଫଳ ନେଇ ଚୌରାମୂଳରେ ବିଧି ସହିତ ପୂଜାର୍ଚ୍ଚନା କରିଥାନ୍ତି ଏହା ସହିତ କୁଆଁରୀ କନ୍ୟାମାନେ ସନ୍ଧ୍ୟାରେ ଆକାଶରେ ଚନ୍ଦ୍ର ଆସିବା ପରେ ପୂଜା କରିଥାନ୍ତି ଅନ୍ୟପଟେ ଆଜି ଗଜଲକ୍ଷ୍ମୀ ପୂଜା ଅବସରରେ

ସକାଳୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ତୁଳସୀ ଚୌରାମୂଳରେ ପୂଜା କରନ୍ତି ଏକ କୁଲାରେ ଖଇ ଏବଂ ସାତ ପ୍ରକାରର ଫଳ ନେଇ ଚୌରାମୂଳରେ ବିଧି ସହିତ ପୂଜାର୍ଚ୍ଚନା କରିଥାନ୍ତି ଏହା ସହିତ କୁମାରୀ କନ୍ୟାମାନେ ସନ୍ଧ୍ୟାରେ ଆକାଶରେ ଚନ୍ଦ୍ର ଆସିବା ପରେ ପୂଜା କରିଥାନ୍ତି ଅନ୍ୟପଟେ ଆଜି ଗଜଲକ୍ଷ୍ମୀ ପୂଜା ଅବସରରେ ଧରାବତରଣ କରିଛନ୍ତି ମା' ମହାଲକ୍ଷ୍ମୀ ରାଜ୍ୟର ବିଭିନ୍ନ ପୂଜାମଣ୍ଡପରେ ମା'ଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି ଦୁଇ ବର୍ଷର କରୋନା କଟକଣା ହଟିଥିବା ବେଳେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବା ପାଇଁ ମିଳିଛି आजी पवित्र कुमार पूर्णिमा गजलक्ष्मी पूजा पालित पूर्णिमाथि कुमारपूर्णिमा पात ओडार घरे घर माने बेस आनंदर सहित या पान गरि कुमार କୁଆଁରୀ ଝିଅମାନେ ସକାଳୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ତୁଳସୀ ଚୌରାମୂଳରେ ପୂଜା କରନ୍ତି ଏକ କୁଲାରେ ଖଇ ଏବଂ ସାତ ପ୍ରକାରର ଫଳ ନେଇ ଚୌରାମୂଳରେ ବିଧି ସହିତ ପୂଜାର୍ଚ୍ଚନା କରିଥାନ୍ତି ଏହା ସହିତ କୁଆଁରୀ କନ୍ୟାମାନେ ସନ୍ଧ୍ୟାରେ ଆକାଶରେ ଚନ୍ଦ୍ର ଆସିବା ପରେ ପୂଜା କରିଥାନ୍ତି ଅନ୍ୟପଟେ ଆଜି ଗଜଲକ୍ଷ୍ମୀ ପୂଜା ଅବସରରେ ଧରାବତରଣ କରିଛନ୍ତି ମା' ମହାଲକ୍ଷ୍ମୀ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ମା'ଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି